LACରେ ଯୁଦ୍ଧ ଭଳି ପରିସ୍ଥିତି। ଉଭୟ ଚୀନ ଓ ଭାରତ ନିଜ ନିଜ ସ୍ଥିତିରେ ଅଟଳ ଅଛନ୍ତି। କେହି କାହା ପୋଜିସନରୁ ହଟୁନାହାନ୍ତି। ମିଲିଟାରୀ ଓ କୂଟନୈତିକ ସ୍ତରରେ ବାରମ୍ବାର ଆଲୋଚନା ପରେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରୁନାହିଁ। ପୂର୍ବସ୍ଥିତି ବଜାୟ ରଖାଯାଉ ବୋଲି ଭାରତ ଚୀନ ନିକଟରେ ଦାବି କରିଛି। ଚୀନ ସେନା ନିଜ ପୂର୍ବ ଅବସ୍ଥିତିକୁ ଫେରିଯାଉ ବୋଲି ଭାରତ ଚାହୁଁଛି, କିନ୍ତୁ ଚୀନ ହଟୁନାହିଁ। ତେଣୁ ମୁହାଁମୁହିଁ ପରିସ୍ଥିତି ରହିଛି। ଉତ୍ତେଜନା ଲାଗି ରହିଥିବାରୁ ଉଭୟ ପକ୍ଷ ସୀମାରେ ସେନା ଠୁଳ କରୁଥିବାର ଖବର ଆସିଛି। ଚଣ୍ଡିଗଡ଼ ଏୟାରବେସ୍ରୁ ଭାରତୀୟ ବାୟୁସେନା C-17 ଜରିଆରେ ଲଦାଖକୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରାଯାଉଛି। ଉତ୍ତର ଭାରତର ବିଭିନ୍ନ ବସ୍ରୁ T-20 ଟ୍ୟାଙ୍କ, ଆର୍ଟିଲାରୀ, ଗନ୍, ମେକାନାଇଜ୍ଡ ଇନଫୋର୍ସି, ଏୟାର ସର୍ଭିଲାନ୍ସ, ରାଡାର, ଫାଇଟର ଜେଟ୍, ହେଲିକପ୍ଟର ସବୁ ଲଦାଖକୁ ନିଆଯାଉଛି। ମାସେ ଭିତରେ ଲଦାଖରେ 45,000 ସେନା ମୁତୟନର ଲକ୍ଷ୍ୟ ରଖିଛି ଭାରତୀୟ ସେନା। LAC 65ଟି ପଏଣ୍ଟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଚୀନ ସୀମାକୁ ଲାଗି କରି ରହିଥିବା 3ଟି ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଡିବିଓ, ଡେପସାଙ୍ଗ ଓ ନାୟୋମାକୁ ପ୍ରସ୍ତୁତ କରି ରଖାଗଲାଣି। ସେହିପରି ଚୀନ ମଧ୍ୟ ଟ୍ୟାଙ୍କ, ମିସାଇଲ, ଫାଇଟର ପ୍ଲେନ୍ ଓ ସୈନ୍ୟ ସାମନ୍ତ ଠୁଳ କରୁଥିବାର ଖବର ଆସିଛି। ଫିଙ୍ଗର ପଏଣ୍ଟ 4ରେ PL ହେଲିପ୍ୟାଡ୍ ତିଆରି କରୁଥିବାର ଖବର ଆସିଛି। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆର୍ମିଙ୍କୁ କୁହାଯାଇଥିବାର ସୂଚନା ରହିଛି। ଏପରିକି ଅଧିକ ଦିନ ବର୍ତ୍ତମାନର ପରିସ୍ଥିତି ରହିପାରେ, ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଟପ୍ ଲେଭେଲର ନିଷ୍ପତ୍ତି ନିଆଯାଇଛି। 2-3 ମାସ ଧରି ଏପରି ମୁହାଁମୁହିଁ ପରିସ୍ଥିତି ଲାଗି ରହିବାର ଆଶଙ୍କା ରହିଛି। 3 ମାସ ପର୍ଯ୍ୟନ୍ତ ପରେ ଲଦାଖରେ ବରଫ ପଡ଼ିବ। ଏହା ପ୍ରାୟତଃ 6 ମାସ ଧରି ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିବ। ସେହି ସମୟ ମଧ୍ୟରେ ସେନାରେ ସେଠାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଆଗରୁ ମଧ୍ୟ ଚୀନ ଏଭଳି ହୀନ ପ୍ରୟାସ କରିଆସିଛି, ହେଲେ ପୂର୍ବ ଅପେକ୍ଷା ଏ ବର୍ଷ ଚୀନର ଆଚରଣ ଉଗ୍ର ରୂପ ନେଇଛି। ଗତ ମେ ମାସଠାରୁ ପ୍ରକୃତ ନିୟନ୍ତ୍ରଣ ରେଖା ବା LAC ନିକଟରେ ଅଧିକ ସଂଖ୍ୟକ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ଚୀନ ସେନା ଠୁଳ କରିଛି। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବିବାଦ ଦିନକୁ ଦିନ ବିସ୍ଫୋରକ ରୂପ ନେଉଥିବା ବେଳେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ ଗୁରୁବାର କହିଛନ୍ତି, ଆମେରିକା ଏସିଆର ତାହାର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇବ। ଏଥିପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନର ଆକ୍ରମଣାତ୍ମକ ମନୋଭାବ ଉପରେ ଆଲୋଚନା କରି ପମ୍ପେଓ କହିଛନ୍ତି, ଭାରତ ଏବଂ ଅନ୍ୟ ମିତ୍ର ରାଷ୍ଟ୍ର ପ୍ରତି ଚୀନର ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ସେଠାରେ ସେନା ମୁତୟନ କରିବା ନେଇ ଚିନ୍ତା କରୁଛି। ସେ ଚୀନକୁ ସିଧାସଳଖ ଚେତାବନୀ ଦେଇ ଆବଶ୍ୟକ ପଡ଼ିଲେ ଆମେରିକା ସେନା ଚୀନର ପିପଲ୍ସ ଲିବରେସନ ଆର୍ମି ସହ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଆମେରିକା ଏଥିପାଇଁ ଜର୍ମାନୀରେ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ସେଠାରେ ଥିବା ସୈନ୍ୟମାନଙ୍କୁ ଠିକଣା ସ୍ଥାନରେ ମୁତୟନ କରି ଚୀନ ପିପଲ୍ସ ଲିବରେସନ ଆର୍ମିକୁ ଶକ୍ତ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ସୂଚନା ଥାଉ କି ଆମେରିକା ପୂର୍ବରୁ ତାଇୱାନରେ 3ଟି ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ ମୁତୟନ କରିଛି। ଏଥିରୁ 2ଟି ତାଇୱାନ ଏବଂ ଅନ୍ୟ ମିତ୍ର ରାଜ୍ୟ ସହ ଯୁଦ୍ଧାଭ୍ୟାସ କରୁଛି। ଆଉ ଗୋଟିଏ ଏୟାରକ୍ରାଫ୍ଟ ଜାପାନ ନିକଟବର୍ତ୍ତୀ ଅଞ୍ଚଳରେ ତାହାର ଅଭ୍ୟାସ ଜାରି ରଖିଛି। ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ କହିଛନ୍ତି, ଚୀନର କାର୍ଯ୍ୟକଳାପ ଭାରତ ପ୍ରତି ବିପଦ ସୃଷ୍ଟି କରିପାରେ। ଏଥିସହ ଦକ୍ଷିଣ ଚୀନ ସାଗର, ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ପ୍ରତି ବିପଦ ରହିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।